रायगढ़ जिला मुनिगुड़ा ब्लॉक सीमांत आगुल पंचायत अंतर्गत कंधमा दाखल ग्राम से 2011 मसीह प्राथमिक शिक्षार आवश्यकता को दृष्टि रे रखी शिक्षा विभाग सेठारे एक विद्यालय प्रतिष्ठा करथिले। ग्रामवासी आशा विश्वास थिला भलरे सेमानक पिला पाठ पढ़िबे आगको बढ़िबे आउ मध्यान भोजन पिलांक पौष्टिक शक्ति रे सहायक हेबो। किंतु दीर्घ 13 वर्ष बीतीगला परे मध्य जहाँ से अवस्था विद्यालय सेठारे 20 जन विद्यार्थी पाठ पढ़ुवा बेले 2 जन शिक्षक शिक्षयित्री अछन्ति। विद्यालय भित्तिभूमि संपूर्ण रुग्ण। ହେଲେ ମୋର ଗୋଟେ ବଡ଼ ପ୍ରୋବ୍ଲେମ୍ ଆଜ୍ଞା, କାହିଁକି ଗୋଟେ ସ୍କୁଲରେ ମୁଁ କେମିତି ଚଳଉଛି ମୋତେ ଜଣା, ଯେହେତୁ ଖରା ହେଲେ ପିଲାମାନେ ଯେଉଁ ଗରମରେ ଶୋଇ ପାରୁନାହାନ୍ତି, ହେଲେ ବି ମୁଁ ସେମିତି ଆଡ଼ଜଷ୍ଟ କରି ନେଉଛି। ଏକ ଦ୍ୱିତୀୟ ତୁମର ସେ ପୁରୁଣା ବିଲ୍ଡିଂ ଗୋଟେ ଅଛି, ନୂଆ ଷ୍ଟାର୍ଟ ହେଉଛି, ଏବେ ଯାଏଁ କିଛି ହୋଇନି। କେତେ ବର୍ଷ ହେଲା ଆଜ୍ଞା? ଏଇଟା ତ ମୁଁ ଆସିଲା ବେଳକୁ 2015 ବେଳକୁ ସେଇଟା ଥିଲା 4 ଫୁଟ ଦୂର ହୋଇଛି। ତାପରେ ସେଇଟା ଏବେ ବର୍ତ୍ତମାନ ଛାତ ପଡ଼ା ସରିଯାଇଛି, ଗଲା ବର୍ଷ ଛାତ ସରିଯାଇଛି, ବର୍ତ୍ତମାନ ଏବେ ପ୍ଲାଷ୍ଟରିଂ ଆରମ୍ଭ ହୋଇଛି ଗୋଟେ ରୁମ୍ ଆଉ ବି ସେ ଅଫିସ୍ ରୁମ୍ ଗୋଟେ। ହଁ ନାଇଁ, ଅଫିସ୍ ରୁମ୍ ତାପରେ ଗୋଟେ କ୍ଲାସରୁମ୍ କମ୍ପ୍ଲିଟ୍ ହୋଇଛି, ଆଉ ଗୋଟେ କମ୍ପ୍ଲିଟ୍ ହୋଇନାହିଁ। ତାପରେ ଆହୁରି ତ ବେଶୀ ଅସୁବିଧାରେ ଅଛୁ ଆମେ, ଯେହେତୁ ଆମର ରୋଷେଇ ଘର ବି ନାହିଁ। ଏବେ ତ ଆପଣମାନେ ଦେଖିଲେ ଖାଇବାଟା ପିଲାମାନେ ସେ ଗଛ ବରକୋଳି ଗଛ ଛାଇରେ କ'ଣ ଆଉ ଏଇଟା ଏକା ଏଠି ଏକା ଏକରୁ ପାଞ୍ଚ ଏଇଟା ଏକରୁ ପାଞ୍ଚ ଆଜ୍ଞା, ଏଇଟା ଏକା ଅଫିସ ରୁମ୍, ଏଇଟା ଏକା କ୍ଲାସ୍। କେମିତି ପାଠ ପଢା ହେଉଛି କ'ଣ କରିବୁ ଆଜ୍ଞା? ରୁମ୍ ଫିଲିସ୍ ହେଲେ ଜଣେ ଏଠି ପଢ଼େଇଲେ ଆଉ ଜଣେ କେତେବେଳେ ହୋମୱାର୍କ ଦେଲା ବେଳେ ଆମେ ସେଠି ଯାଇକରି ଇଏ କରୁଛୁ ପିଲାମାନେ ନେଇକରି ଜଣେ ମୁଁ ଅଫିସ୍ କାମ ଏଠି କଲେ ଦିଦି ପଢ଼ାଉଛନ୍ତି ନା ମୁଁ ପଢ଼ାଇଲା ବେଳକୁ ଏ ବିଷୟରେ ପ୍ରଶାସନକୁ ଜଣାଇଛ, ଉପର ଅଧିକାରୀମାନଙ୍କୁ ଜଣାଇଛନ୍ତି, କାହା କାହାକୁ ଜଣାଇଛନ୍ତି? ଆମର ତାପରେ ଯାଇଥିଲି ବିଓପାକୁ ଜଣାଇଛ କ'ଣ ଆଇଥିଲେ ଏ ଯେଉଁ ଆଇଥିଲେ ମଧ୍ୟରେ କେବେ ଗଲେ ମାସ ସେତେବେଳେ ଆସିଥିଲେ ଆମର ଏ ଝିଅ କହିଛି ଆଜ୍ଞା ଦେଖନ୍ତୁ ଏମିତି ଅସୁବିଧା ହୋଇଛି ଆଉ ସେଇଟା କମ୍ପ୍ଲେନ୍ ହୋଇନି ପ୍ଲାଷ୍ଟିଂ ହୋଇନାହିଁ ଆଉ ଆମେ ଏତେ କାଟୁଛୁ ଟିକେ ଆପଣ ସେଠି ଦିନେ ଦିଅନ୍ତୁ ବୋଲି କହୁଛି। ତାପରେ ହଉ କହିଲା ମାନେ ତାଙ୍କୁ କହିଲା ସେ ପ୍ଲାଷ୍ଟିଂଟା ସ୍କୁଲ ଗୃହ ଆଉ କେତେ ଦିନ ଭିତରେ ହେବ ବୋଲି ଆଶା କରୁଛ? ସେମାନେ କେତେ ଦିନ ଭିତରେ ଆପଣଙ୍କୁ ହ୍ୟାଣ୍ଡଓଭର କରିବେ ବୋଲି ଭାବୁଛ? ସେଟା ବର୍ତ୍ତମାନ ମଝିରେ ହ୍ୟାଣ୍ଡଓଭର କରିଦେବା ସେଟା ହ୍ୟାଣ୍ଡଓଭର କଲେ ଆଜ୍ଞା ମୁଁ ସେଠି ଏଇଟା ଛାଡ଼ିକରି ଛିଡ଼ି ଦେବି। ବର୍ଷା ଦିନରେ କେମିତି ଛୁଆମାନଙ୍କୁ ଖାଇବା? ବର୍ଷା ଦିନ କଥା ତ ଆପଣ ଯିଏକି ଆସିଲେ ଜାଣୁଥିଲେ ଯେ ବର୍ଷା ପାଇଁ ହେଇକରି ମାନେ ପଢ଼େଇବାକୁ ମିଶା ସେମିତି ଆମକୁ ପିଲାମାନଙ୍କୁ ଶୁଣିପାରିବେ ନା ସେମିତି ଫିଲ୍ଟର ଅସୁବିଧା ହେଉଛି। ବିଦ୍ୟାଳୟ ପରିସରରେ ଶୌଚାଳୟ ନାହିଁ, ପାନୀୟ ଜଳ ବ୍ୟବସ୍ଥା ନାହିଁ, ରୋଷେଇ ଘର ନାହିଁ, ଖାଇବା ଘର ବ୍ୟବସ୍ଥା ବି ନାହିଁ, ବିଦ୍ୟାଳୟର ପାଚେରୀ ନାହିଁ, ସାଇନ୍ସ ବୋର୍ଡ ବି ନାହିଁ, ବିଦ୍ୟାଳୟକୁ ଭଲ ରାସ୍ତାଟିଏ ନାହିଁ। କିନ୍ତୁ ସେଇଟି ହେଉଛି କନ୍ଧମା ଦାଖଲର ପିଲାମାନଙ୍କର ଶିକ୍ଷାର ଏନ୍ତୁଡ଼ିଶାଳ। ସରକାର ସବୁ ସମୟରେ ଡିଣ୍ଡିମ ପିଟୁଛନ୍ତି, ଆମେ ଶିକ୍ଷା ଓ ଭିତ୍ତିଭୂମିର ସର୍ବାଙ୍ଗ ବିକାଶ କରିଦେଇଛୁ, ଏହି ହେଉଛି ବିକାଶର ବିକଳାଙ୍ଗ ଚିତ୍ର। ଆମ ପ୍ରତିନିଧି ଗ୍ରାମବାସୀଙ୍କଠାରୁ ବିଦ୍ୟାଳୟର ଦୟନୀୟ ଚିତ୍ର, ବିଚିତ୍ର ଶିକ୍ଷା ବ୍ୟବସ୍ଥା ଓ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ପରଖିବାକୁ ସେଠାରେ ଯାଇ ପହଞ୍ଚି ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ସେ ବିଦ୍ୟାଳୟଟିରେ ବିଦ୍ୟାଳୟ ନଥିଲା, ଚାରିପଟ ଗୁଡ଼ିଆ ଜମିରେ ପୂର୍ଣ୍ଣ, ଗ୍ରାମଠାରୁ ମାତ୍ର 200 ମିଟରରେ ବିଦ୍ୟାଳୟ ଅବସ୍ଥିତ। ରୋଷେଇ କରୁଛ? ହଁ ରୋଷେଇ କରୁଛ। ଏ ସ୍କୁଲରେ ମାଦାଖାଲ ସ୍କୁଲରେ ତମେ ରୋଷେଇ କରୁଛ? ହଁ ରୋଷେଇ କରୁଛ। ଆଚ୍ଛା, କେତେଟା ମାଷ୍ଟର ଅଛନ୍ତି? 2ଟା। ତମର ଛୁଆମାନେ କେତେଟା ଅଛନ୍ତି? 28ଟା। କେତେରୁ କେତେ ପଢ଼ୁଛନ୍ତି? କେତେ କ୍ଲାସ? 5ରୁ 1। ହଁ 1ରୁ 5। ଆଚ୍ଛା, କ'ଣ ଅସୁବିଧା ହେଇଛି ମାନେ ଛୁଆମାନେ ଯେଉଁ ବାହାରେ ଖାଇବାକୁ ଦେଉଛ? ଖାଇବାକୁ ତ ଜାଗା ନାହିଁ, ଆଉ ବାହାରେ ତ ଖାଇବେ, ଏଇଠି ପଢ଼ବାକୁ ବି ଠିକ ହଉ ନାହିଁ, ପିଲା କରା ତରାରେ କେତେ ବସି ପଡ଼ବେ, କିସ ହଉଛନ୍ତି ସେମିତି ତ।
ବେଶୀ ଅସୁବିଧା ହେଇଛି। ରନ୍ଧା ବଢ଼ା କରିବି ଆମେ ଘରକୁ ରନ୍ଧା କରିକି ଏଇଠି ଆଣିକି ଦେଉଛୁ, କରାରେ ଖାଉଛନ୍ତି, କରାରେ ବସୁଛନ୍ତି, ଆଉ କୋଉଠି ଜାଗା ତେଲ ତ ବହିବେ। ରୋଷେଇ ଘର ନାହିଁ, ସ୍କୁଲ ନାହିଁ, ରୋଷେଇ ଘର ନାହିଁ। କେତେଟା ଗୃହ ଅଛି, କେତେଟା ରୁମ୍ ଅଛି ସ୍କୁଲ? ଏଠି ଗୋଟେ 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 ବକରା ଅଛି, ଗୋଟେ ବକରା। ସେଠିକା ସାର ବହୁଛି, ସେଠିକା ମ୍ୟାଡ଼ମ୍ ବହୁଛି, ସେଠି ଏକା ପିଲାମାନେ ଅଛନ୍ତି, ସେଲି ବି ପିଲାମାନେ ବହୁଛନ୍ତି, ପାଠ ପଢ଼ୁ ପାରୁଛନ୍ତି। ହଁ ପାରୁଛନ୍ତି। ଆଚ୍ଛା, କ'ଣ କହିବା ପାଇଁ ଚାହୁଁଛୁ ତାହେଲେ? ସ୍କୁଲ ଗୃହଟା ଏମିତି ଆମକୁ କ'ଣ ନାହିଁ ସାର୍, ଏବେ ଆମକୁ ରୋଷେଇ ଘର ଦରକାର, ଆଉ ପିଲାମାନେ ସୁସ୍ଥରେ ପଢ଼ନ୍ତୁ, ସୁସ୍ଥରେ ରହନ୍ତୁ ବୋଲିକି ଆମକୁ ଦରକାର। ଯେଉଁ ନୂଆ ଗୃହଟା ଯେଉଁ କେବେଠୁ ଆରମ୍ଭ ହେଇଛି? ସେଟା ବେଶୀ ଦିନ ହେଇଗଲାନି ସାର୍, ସେଟା ହଉନାହିଁ, ହେଲାନି ବେଶୀ, ନହେଲେ ଗୋଟେ ହଉଥିବ, ମୋତେ ବି ଆଇଡିଆ ନାହିଁ ଏତିକି। ସେଠାରେ ସକାଳ 9ଟାରେ ପହଞ୍ଚି ଦେଖିଲୁ ପିଲାମାନେ ଖେଳୁଛନ୍ତି, ଶିକ୍ଷକ ଓ ଶିକ୍ଷୟିତ୍ରୀ ବିନା ୟୁନିଫର୍ମରେ ବିଦ୍ୟାଳୟରେ ବସିଥିଲେ। ଅଧ ଘଣ୍ଟା ପରେ ଖୋଲା ଆକାଶର ସ୍କୁଲ ନିକଟସ୍ଥ ବରକୋଳି ଗଛ ମୂଳେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଗଲା। ମଧ୍ୟାହ୍ନ ଭୋଜନ କହିଲେ ସିଝା ଅଣ୍ଡା, ହଳଦୀ ପାଣି ଓ ଶୁଖା ଭାତ। ଚିନ୍ତା କରିବାର କଥା, ଭାତ ସହିତ ଟିକେ ଡାଲି ଥିଲେ ପିଲାମାନେ ଯେମିତି ସେମିତି ଖାଇ ନିଅନ୍ତେ, କିନ୍ତୁ ଏ ଖାଦ୍ୟ ଖାଇବା ସମୟରେ ସେମାନେ ମୁଠାଏ ଭାତ ସହିତ ବୋତଲରୁ ଢୁକେ ପାଣି ପିଇ ଖାଇବାକୁ ଚେଷ୍ଟା କରୁଥିଲେ। ଆଚ୍ଛା, ସ୍କୁଲରେ ପଢୁଛ ତମେ? କେତେ କ୍ଲାସ ପଢୁଛ? ତିନି। ତମର ଯୋଉ ତଳେ ବସିକିରି ଖାଉଛ, ତମର ସ୍କୁଲ ଗୃହ ନାହିଁ କି ରୋଷେଇ ଗୃହ ବି ନାହିଁ କି? କୋଉଠି ଅଛି? ତମେ ତଳେ ବସିକିରି ଖାଉଛ, ହେଲେ ପାଣି ସୁବିଧା ବି ନାହିଁ, କେମିତି ବସିକିରି ପାଠ ପଢୁଛ? ସବୁ ପିଲା ଗୋଟେ ଏକରୁ ପଞ୍ଚମ ଯାଏ ସବୁ ପିଲା ଗୋଟେରେ ବସିକିରି ପାଠ ପଢୁଛ କି? ହଁ ହଁ, ହେଲେ ତମେ କ'ଣ କହିବା ପାଇଁ ଚାହୁଁଛ ତମେ ସୁବିଧା ହେବ ବୋଲିକିରି? ବିଦ୍ୟାଳୟର ବିକଳ ଚିତ୍ର ସହିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଦେଖି ଆମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରି ବୁଝିବାରୁ ବ୍ଲକର ଶିକ୍ଷା ବିଭାଗକୁ ଜଣାଇ ଦିଆଯାଇଛି ସ୍କୁଲ ଗୃହ ନିର୍ମାଣ କରାଯାଇ ପ୍ଲାଷ୍ଟର ଚାଲିଛି। ଆମକୁ ହ୍ୟାଣ୍ଡଓଭର ଯେବେ କରିବେ ସେଦିନ ଛାତ୍ରଛାତ୍ରୀମାନଙ୍କୁ ନେଇ ସେଠାରେ ସ୍କୁଲ ଖୋଲି ପାଠପଢ଼ା ଆରମ୍ଭ କରାଯିବ ବୋଲି ପ୍ରଧାନ ଶିକ୍ଷକ ବିଧୁଭୂଷଣ ପିଡି କାକା କହିଥିଲେ। ଏହି ସ୍କୁଲ ବିଷୟକୁ ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଓ ସ୍କୁଲର ସଭାପତି ଉମାଶଙ୍କର ପିଡିକାଙ୍କୁ ଫୋନ୍ କଲ୍ ଯୋଗେ ଯୋଗାଯୋଗ କରିଥିଲେ ସୁଦ୍ଧା ଯୋଗାଯୋଗ ସମ୍ଭବ ହୋଇନଥିଲା। ଏଥିପ୍ରତି ସ୍କୁଲ ଗୃହ ସହିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟାହ୍ନ ଭୋଜନ ନିମ୍ନମାନର ରନ୍ଧା ଖାଦ୍ୟ ଦିଆଯାଉଥିବା ଉପରେ ଯଥାଶୀଘ୍ର ଶିକ୍ଷା ବିଭାଗ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଶୀଘ୍ର ସମାଧାନ କରିବାକୁ ଅଭିଭାବକ ମହଲରେ ଦାବି ହେଉଛି। ରାୟଗଡ଼ାରୁ ପ୍ରସାଦ ସାହୁକାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।